नमस्कार दर्शक बंधु मुनीसी स्वागत करछि अपन मनकु कॉलेज कैंपस को आमे आसे पहुंची जाय छी फकीर मोहन विश्वविद्यालय रो कैंपस में जेमिति कि अपन माने छानी सर छथि 3 मास पारे खोली जाय छी पूरी कॉलेज कैंपस तबे एथि पई कोन रहै छी पिलाक प्रतिक्रिया चलन तो सुनिबा अपन कला 3 मास रो छुट्टी पारे पूरी खोली जाय छी कॉलेज तबे एथि दिन पारे सांत सति को मिले केमिति फील करछ छी दीर्घ 13 वर्ष पर भारत को मिली ओलंपिक रे स्वर्ण यह आनी दी हरियाणा पानीपत नीरज चोपड़ा एवं टोक्यो फेरला पर प्रधानमंत्री सहित देखा करोत्साहन राशि ना दुर्बला ना अबला कहीं ना
नारी ହେଉଛି ସର୍ବଶକ୍ତିମାନ। ଦେଖିବାକୁ ଗଲେ କଳ୍ପନା ଚାଉଳଙ୍କ ଠାରୁ ଆରମ୍ଭ କରି ପ୍ରତିଭା ଦେବସେନ ପାର୍ବତୀସିଂ ପାଟିଲଙ୍କ ପର୍ଯ୍ୟନ୍ତ ଏତେ ସବୁ ଉଦାହରଣ ଗୁଡ଼ିକ ଆମ ପାଖରେ ରହିଛି, ଯାହାକି ଗୋଟେ ସୂଚନା ଦେଉଛି କି ନାରୀ ନା ଦୁର୍ବଳ ନା ଅବଳା। ତେଣୁକରି ସମାଜ ଯେଉଁଭଳି ଭାବରେ ନାରୀକୁ ଅବଳା ଦୁର୍ବଳା ବୋଲି ଭାବୁଛି ତାହା ହିଁ ଭୁଲ। ଆଉ ସରକାର ମଧ୍ୟ କହିଛନ୍ତି ନାରୀ ମାନେ ଆର୍ମିରେ ଜଏନ୍ କରିପାରିବେ, ନାରୀ ମାନେ ପୋଲିସ ହୋଇପାରିବେ। ଯଦି ନାରୀ ଏତେ ସବୁ ଜିନିଷରେ ନିଜକୁ ଭାଗିଦାର କରିପାରୁଛନ୍ତି ତାହେଲେ ସମାଜ କିପରି ଭାବରେ ଯେଉଁଠି ଗୋଟେ ନାରୀକୁ ଅବହେଳା ଦୁର୍ବଳ ବୋଲି ଭାବୁଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଜନକ ଏବଂ ନିନ୍ଦନୀୟ କଥା। ଏଟା ମୋର ନିଜସ୍ୱ ମତ ଅଟେ। ସରକାର ଯଦି ସମାଜ ନାରୀମାନଙ୍କୁ ଏବେ ପର୍ଯ୍ୟନ୍ତ ଗ୍ରହଣ କରିପାରୁନି କି ନାରୀମାନେ ସଫଳ ହୋଇନି, ସରକାର ସେଥିପାଇଁ ମଧ୍ୟ ନିଜର ପ୍ରୟାସ ରଖିଛନ୍ତି। ଯେମିତିକି ନାରୀମାନେ କୌଣସି କଲେଜରେ ଆଡ଼ମିସନ ନେବା ପାଇଁ ତାଙ୍କ ସ୍ପେଶାଲ କିଛି ମାନେ ରହିଛି, ତା'ର କୋଟା ରହିଛି, ଏବଂ ନାରୀମାନଙ୍କ ସର୍ଭିସ ଦେବା ପାଇଁ, ନାରୀମାନଙ୍କ ଚାକିରି କରିବା ପାଇଁ ସେମାନଙ୍କର ସ୍ପେଶାଲ କିଛି ରହିଛି। ଏବଂ ଆହୁରି ମଧ୍ୟ କଲେଜରେ ଜଣାପଡ଼ୁଛି କି ନାରୀମାନେ ମାନେ ଆଡ଼ମିସନ କଲାବେଳେ ସେମାନଙ୍କର ଆଡ଼ମିସନ ଫି ମଧ୍ୟ କିଛି ପରିମାଣରେ ଡିସକାଉଣ୍ଟ କରୁଛନ୍ତି। ଏସବୁ ଛୋଟ ଛୋଟ ପ୍ରୟାସ ହିଁ, ଏବଂ ଓମେନ୍ ଏମ୍ପାୱାରମେଣ୍ଟ ହେଉ, ଛୋଟ ଛୋଟ ପ୍ରୟାସ ହିଁ ନାରୀମାନଙ୍କୁ ଆଗକୁ ନେବାରେ ବହୁତ ସହାୟକ ହୋଇପାରିବ। ଧନ୍ୟବାଦ। ତେବେ ଯେମିତିକି ଆପଣମାନେ ଜାଣିଲେ, ନାରୀମାନଙ୍କ ବିକାଶରେ ପୁରୁଷମାନଙ୍କର ବି ସମାନ ହାତ ଅଛି। ନାରୀମାନେ ପୁରୁଷମାନଙ୍କ ସହ ସମକକ୍ଷ ହୋଇ ଚାଲିବା ପାଇଁ ପୁରୁଷମାନଙ୍କର ସପୋର୍ଟ ମଧ୍ୟ ନିହାତି ଦରକାର। ତେଣୁ ଆପଣମାନେ ମଧ୍ୟ ନିଜ ଘରେ ପରିବାରରେ ନିଜ ମା ଭଉଣୀ ଏବଂ ପତ୍ନୀଙ୍କୁ ସହଯୋଗ କରନ୍ତୁ।